ସୁବ୍ରତ କୁମାର ମହାନ୍ତି। ଆଜ୍ଞା ଘର ଜଳେଶ୍ୱରପୁର ଆଉ ଏଠି ବର୍ଷା ଲଗାତାର ତିନି ଦିନ ହେଲା ବର୍ଷାରେ ଘର ପାଣି ପଶି ମାଟି ଘର ମୋର ଭାଙ୍ଗିକି ପୁରା ମାଟିରେ ମିଶିଯାଇଛି ଆଉ ଏଠି ତ ସମସ୍ତଙ୍କର ବି ଭାଙ୍ଗିଛି ପାଣି ତ ବାଡ଼ି ଘରେ ପୁରା ଘରେ ପଶିଗଲାଣି। ଚାଷ ତ ଏ ଚକର ପ୍ରାୟ 50-100 ଏକର ଚାଷ ଜମି ପାଣି ମଗ୍ନରେ ରହିଛି ଆଉ ଯାହା କ୍ଷତି କ୍ଷୟକ୍ଷତି ହେଇଛି ତ ମୋ ଭରି ଭଳି ଅନେକ ଘର ଭାଙ୍ଗିଛି ମିନି 8-10 ଘର ଏହା ଭିତରେ ଭାଙ୍ଗିଛି ଆଉ ଏମିତି ଅବସ୍ଥା ଆଉ ସାର୍ ଏପର୍ଯ୍ୟନ୍ତ କିଛି ଆସିନାହିଁ ସରକାର ପାଖରେ ଆସିନି ସାର୍ ନାହିଁ କ'ଣ ଚାହୁଁଛନ୍ତି ଘର ଖଣ୍ଡେ ଚାହୁଁଛି ଆଉ କ'ଣ ଚାହିଁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ମାହାଙ୍ଗା ଅଞ୍ଚଳରେ ଗତ 3 ଦିନ ହେବ ଲଗାଣ ବର୍ଷା ଫଳରେ ଗୋବରୀ ନଦୀରେ ବନ୍ୟା ସୃଷ୍ଟି ହୋଇଛି। ବିଗତ 20 ବର୍ଷ ପରେ ଏଭଳି ବନ୍ୟା ପରିସ୍ଥିତି ଦେଖାଦେଇଛି। ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଚାହାପଡ଼ା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, ଉଷୁମା, ରାହାଣିଆ, ପାଇକରାପୁର, ଲଳିତଗିର, ପୋଡ଼ାମରାଇ, ଅଳଦିଆ ଆଦି 9 ପଞ୍ଚାୟତର ଲୋକ। ମଞ୍ଜୁଲତା ଜେନା ଶ୍ରୀକୃଷ୍ଣପୁର ପଞ୍ଚାୟତରେ କୁଆପାଳା ବା ପଶୁଲୁଣ୍ଡାରେ ବନ୍ୟା ହେଇକି ଆମର ବିଲବାରିରେ ପାଣି ପଶିଯାଇକି ସବୁ ଧୋଇରେ ପଳେଇଲାଣି। ତେଣୁକରି ଆମର ଘରଦ୍ୱାର ଭଲ ମନ୍ଦରେ ପାଣି ପଶିଯାଇଛି। ଆମେ ରହିବାକୁ ବହୁତ ଅସୁବିଧା ହେଉଛୁ, ଖାଇବା ପିଇବାରେ ବହୁତ ହଇରାଣ ହେଉଛୁ, ଛେଳି ଗୋରୁ ଭଲ ମନ୍ଦ ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଆମକୁ କିଛି ସାହାଯ୍ୟ ମିଳୁ। ବଡ଼ କଥା ହେଲା ଗୋବରୀ ନଦୀରେ ପାଣି ଓଭରଲୋଡ଼ ହୋଇ ଗାଁ ଓ ପାଟ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ ହଜାର ହଜାର ହେକ୍ଟର ଧାନ ବିଲ ପୁରୁଷେ ପୁରୁଷେ ପାଣିରେ ବୁଡ଼ି ରହିଛି। ଏହା ବ୍ୟତୀତ ଗାଁରେ ଗଣ୍ଡାରେ ପାଣି ପଶିଯିବାରୁ କାହାର ମାଟି ଘର କାନ୍ଥ ଭୁଷୁଡ଼ି ଗଲାଣି ତ ଆଉ କାହାର ବାଡ଼ିରେ ଆଣ୍ଠୁଏ ପାଣି ଚାଲୁଛି। ଆଲୋକ କୁମାର ମହାନ୍ତି, କୁକୁଡ଼ା ଫାର୍ମରେ ବହୁତ ପାଣି ପଶିଯାଇଛି ଆଉ କାଲି ରାତିରେ ରାତି 12:00 ବେଳକୁ ପାଣି ପଶିଗଲା, ବହୁତ କୁକୁଡ଼ା ନଷ୍ଟ ହୋଇଯାଇଛନ୍ତି ଆଉ ତାକୁ 9-6 ବିକିବାକୁ ପଡ଼ୁଛି। ହେଇଯାଇଛି 300 ହବ। କେତେ ଟଙ୍କା ପାଖାପାଖି ପ୍ରାୟ 50-60 ହଜାର ଖଣ୍ଡେ ହବ। ଲେୟାର କେବେ ହେଇନଥିଲା, ଏଇ ବର୍ଷ ପ୍ରଥମ ହେଲା। ଆଉ କେତେ ବର୍ଷ ଭିତରେ ହେଇଛି? ଏଇଟା ପ୍ରାୟ ତ 20-30 ବର୍ଷ ଭିତରେ ହେଇଛି। ଏହାରି ଭିତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୃହପାଳିତ ପଶୁ। ବିଲ ବାଡ଼ି ଗୋଚର କେଉଁଠି ବି ଶୁଖିଲା ନାହିଁ, ତେଣୁ ବିଶେଷ କରି ଗାଈଗୋରୁ ଗୃହପାଳିତ ପଶୁମାନେ ପ୍ରଭାବିତ ହୋଇଛନ୍ତି। ଏପରିକି କୁକୁଡ଼ା ଫାର୍ମରେ ବନ୍ୟା ପାଣି ପଶିଯାଇଥିବାରୁ 300 ଲେୟାର କୁକୁଡ଼ାକୁ ଅତି କମ୍ ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଏସବୁ ପରେ ବି ସରକାରୀ ସାହାଯ୍ୟ ପହଞ୍ଚି ପାରିନି ପ୍ରଭାବିତ ଲୋକଙ୍କ ପାଖରେ, ତେବେ ବ୍ଲକ ପ୍ରଶାସନ ଓ ରାଜ୍ୟ ସରକାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରଭାବିତ ଲୋକେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପାରେସାନ। ସାରେ ଗୋବରୀ ନଦୀର ଉଦ୍ଧୃତ ଜଳ ଶ୍ରୀକୃଷ୍ଣପୁର ପଞ୍ଚାୟତ ଠାରୁ ଆରମ୍ଭ କରି ରାଣିଆ, ଆପଣଙ୍କର ଉଷୁମା, ପାଇକରାପୁର, ଲଳିତଗିରି ପର୍ଯ୍ୟନ୍ତ ସବୁ ଚାଷ ଜମି ଜଳମଗ୍ନ ଏବଂ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଘରଦ୍ୱାର ବି ଭାଙ୍ଗିଗଲାଣି, କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଇନକ୍ୱାରି ପାଇଁ ଆସିନାହାନ୍ତି। ତେଣୁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ ହେଉଛି। ତେଣୁ ତୁରନ୍ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ପ୍ରଶାସନିକ ଅଧିକାରୀଙ୍କୁ ପଠାଇ ଇନକ୍ୱାରି କରି ତୁରନ୍ତ ପାଲ ଖଣ୍ଡେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ହଁ, ଆ ଛଡ଼ା ମଧ୍ୟ ଗୃହପାଳିତ ପଶୁମାନେ କୌଣସି ଖାଦ୍ୟ ପଦାର୍ଥ ବର୍ତ୍ତମାନ ତାଙ୍କ ପାଇଁ ନାହିଁ, ଚାଷ ଜମି ଜଳମଗ୍ନ, ଗୋଚର ଦଣ୍ଡା ବି ଜଳମଗ୍ନ, ତେଣୁ ସେମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଅଛୁ।